ଆଉ ବୋଲି ତମେ ମା उड़ू नहीं दुनिया झड़ नहीं ବର୍ତ୍ତମାନ ତେଲ ପିଆଜ ପଡ଼ିଯାଇଛି। ତାପରେ ଦେଖିବା ଆଇଟମ୍ଟା କ'ଣ ହେଉଛି। ଆଗ ତେଲ ପିଆଜ ପଡ଼ିଯାଇଛି, ଆଇଟମ୍ କ'ଣ କରିବା ଦେଖିବା ଆଉ। ତେଲ ତା ସହିତ ଅଳ୍ପ ଜିରା ଟିକେ ପଡ଼ୁଛି, ତାପରେ ପିଆଜ ପଡ଼ୁଛି। ଏଇଟା ଟିକେ ରସୁଣ ଟିକେ ପକେଇଦେବା, ଯାହାକି ଦେଖୁଛନ୍ତି ଚନ୍ଦ୍ରରେ ଗ୍ଲାସ୍ ଛେଚା ହେଇଛି। ବର୍ତ୍ତମାନ ରସୁଣ ପକେଇଦେବା। ତାପରେ ଅଦା ଟିକେ ପକେଇବା। ये भाई ना पकड़े ना जरा खाई चला मिर्च रेडी तो ना उधर सब ये सब अरे हमें टमाटर को पकड़ा टमाटर के घाटिया घंटा पर किसी मसला पकेगा मसला पकेगा हलदी गुंड तापर देखिबा अपन मसला अछि अल्प मसला जान केमि करबा एवरेस्ट चिकन मसला अछि चिकन मसला के पकेबा आ कोन मसला देखिबा गरम मसाला पकेगा धनिया पाउडर पकेगा बस चिकन मसला हमारा मसला है हरी पाउडर भी आपको दीजिए तो मसला काम चली जाइए ये कोटा है घाटिया बर्तमान तीन मसला रेडी बनेगा केवल हल्दी गुंड गरम मसला टिके आउ चिकन पाउडर टिके पड़छि आ अल्प टिके धनिया पाउडर चलो केमिति प्रकार हम देखिबा हम देखो बर्तमान एक मसला पका है किसी बर्तमान मटन रेडी पकेगा
ବର୍ତ୍ତମାନ ଟିକେ ପାଣି ଦେଇଦେବା। और भी पानी देवा। ବର୍ତ୍ତମାନ ଦେଖିଲେ ଗ୍ରେଭି ପାଇଁ ପ୍ରିପାରେସନ୍ ଚାଲିଛି। ଟିକେ ଫୁଟିଲା ପରେ ଆମେ ଛତୁ ରଖିଛେ, ଯେଉଁଟାକି ମଟନ୍ ଛତୁ ଆଉ ଆଳୁ ରଖିଛେ, ଅଳ୍ପ ଟିକେ ଫ୍ରାଏ କରି ରଖିଛେ, ତାକୁ ଏତେ ମିଶାଇବା। ଆସ ଦେଖିବ କ'ଣ ତରକାରୀ ହେଇଛି ନା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଲୁଣ ଦିଆହେଇନି। ଆମର ସବୁ ଚାଲିବ। ତାପରେ ଛତୁ ଆଉ ଆଳୁ ଫ୍ରାଏ କରି ରଖିଛେ, ତାକୁ ଆଡ୍ କରିବା। ବର୍ତ୍ତମାନ ପାଣିରେ ଏଥିରେ ଲୁଣ ଦେଇପାରିବା, କିମ୍ବା ପାଣି ଦେଲା ପରେ ମଧ୍ୟ ଲୁଣ ଦେଇପାରିବା। ପାଣିରେ ପଶିଲା ଆଉ ଭିଡ଼ିଓ ଚାଲିଛି। ଏତେ ଲଙ୍ଗ ଭିଡ଼ିଓ ତାକୁ ଇଏ କରିବ ଯେତିକି ହେଲା ହେଲା କ'ଣ ଆଉ ଆମର ଏମିତି ଘରେ କରନ୍ତୁ। ଆମେ ପ୍ରଫେସନାଲ ନାହିଁ, କରୁ ତ କରିଦେଇଛୁ। ଆପଣ ଦେଖୁ ଦେଖିବେ ଏଇଟା ସବୁ କହୁଛ ଭିଡ଼ିଓ ହଁ ସବୁ ଚାଲିଛି ଆମର। ଇଏ ଦେଖିବେ ନାହିଁ ଆଉ ଚ୍ୟାନେଲକୁ 4 ଜଣ ପିଲାରୁ ମାନେ 5 ଜଣ କରିପାରିବେନି ହେଲା। ନ ଦେଖିଲେ ଆମ ଚ୍ୟାନେଲ ବନ୍ଦ କରିଦେବା, କ'ଣ ଅଛି? 4 ଜଣ 5 ଜଣ ପିଲା ସବସ୍କ୍ରାଇବ ଆମେ ପଇସା ପାଇଁ କରୁଛୁ, ଆମେ ମଜା କରୁଛୁ। ଆମେ ଦେଖିଲେ ନହେଲେ ଆମେ ଛାଡ଼ି ଦିଅ ଆଉ ବୋଧେ ଏମିତି ହେଲେ ହଁ। ବର୍ତ୍ତମାନ ଲୁଣ ପକେଇଦେବା। ନା ତମ ଭଲ କରୁଛ ଦେଖିଲା କାଇଁ ଲୁଣ ପଡ଼ିଛି। ହଁ ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ସେତେବେଳେ ବର୍ତ୍ତମାନ ଭିଡ଼ିଓ ଟିକେ ପଜ୍ କରିଦେବା। ବର୍ତ୍ତମାନ ଦେଖିଲା ଦୀର୍ଘ 15 ମିନିଟ୍ ପରେ ଆମର ଛତୁ ତରକାରୀ ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଜୁସ୍ ଟିକେ କମିଲା ପରେ, ଶୁଖିଲା ପରେ ଆମେ ତାକୁ ଓହ୍ଲେଇଦେବା। ଦେଖୁନ ବର୍ତ୍ତମାନ ତରକାରୀ ଫୁଟିବାରେ ଲାଗିଛି। ଆଉ ଟିକେ ଜୁସ୍ ଶୁଖିଲେ ଓହ୍ଲେଇଦେବା। କ'ଣ ଶୁଖିଲେ ଆଉ ଅଛି ଗୋଳେଇ ଖାଇବ କି?
ତରକାରୀ ହେଇଯାଇଛି ବନ୍ଦ କରିଦେବା ଗ୍ୟାସ୍ଟିକୁ। ଟିକେ ଗରମ ମସଲା ଟିକେ ଦେଇଦେବା। ମଟନ ତରକାରୀ ରେଡ଼ି ହେଇଯାଇଛି। ଦେଖିବା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ତରକାରୀର କଲର୍ ଭଲ ଦେଖାଯାଉଛି। ଟେଷ୍ଟଟା କେମିତି ହେଇଛି ଦେଖିବା। ବର୍ତ୍ତମାନ ଆମେ ଆମର ଡାଇନିଂ ଟେବୁଲ୍ ପାଖରେ ବସିଛୁ। ଦେଖୁଛନ୍ତି ବର୍ତ୍ତମାନ ଥାଳିରେ ଭାତ ବଢ଼ା ହେଇଛି। ଆଉ କେବଳ ଅପେକ୍ଷା କରାଯାଇଛି ସେଇ ଆଇଟମ୍କୁ ଯାହା ବର୍ତ୍ତମାନ ଟିକେ ପୂର୍ବରୁ ଚିଲିରୁ ବାହାରି ଆସିଛି। ଭାଇ ବସିଛନ୍ତି ଏଠି ତାକୁ ଗ୍ରହଣ କରିବା ପାଇଁ। ଏପଟେ ବଡ଼ ଭାଇ ବସିଛନ୍ତି ଆଉ ସାନ ଭାଇ ଏପଟେ ଭିଡ଼ିଓ କରୁଛନ୍ତି। ଚାଲ ଦେଖିବା ବଡ଼ ଭାଇ ବାଢ଼ିଲେଣି। ଟେଷ୍ଟ କରନ୍ତୁ କହିବେ କେମିତି ହେଇଛି। ଟେଷ୍ଟ ଗରମ ଗରମ ଟିକେ ଟେଷ୍ଟ ଟିକେ ଆମର ଛତୁ ତରକାରୀ ତା ସହିତ ଟିକେ ମିକ୍ସ ସୋୟାବଡ଼ି ତରକାରୀ ହେଇଛି। ଟେଷ୍ଟଟା ହଁ ମାଂସ ବଡ଼ି ଲାଗିବା ଦରକାର। ଟେଷ୍ଟ ଭାଇ କେମିତି ହେଇଛି ଟିକେ କ୍ୟାମେରା ଆଡ଼କୁ ମୁହଁ କରି ଟିକେ କୁହନ୍ତୁ ଟେଷ୍ଟଟା କେମିତି ହେଇଛି। ଖଟା ମିଠା ରାଗ ଲୁଣି ଖାଇବେ ଖାଇକି ପଡ଼ିଶା ଲୋକ ଦେବେ। ଏଇପରି ଥରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ ତା ସହିତ ଆପଣ ପଡ଼ିଶାରେ ଦିଅନ୍ତୁ। ଆଉ ଭିଡ଼ିଓଟା ବର୍ତ୍ତମାନ ବହୁତ ବଡ଼ ହେଇଯିବ ବୋଲି ଭାବୁଛି ତ ସେଥିପାଇଁ ଆଉ ସମୟ ବିଳମ୍ବ ନ କରି ଥଣ୍ଡା ବି ହେଇଯିବ ତରକାରୀ ସେଥିପାଇଁ ମୁଁ ଖାଇବାରେ ବ୍ୟସ୍ତ ରହିଲି। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ପୁଣି ଦେଖା ହେବ ଆସନ୍ତା ରବିବାରେ। ନମସ୍କାର ଜୟ ଜଗନ୍ନାଥ।